ଚାଲନ୍ତୁ ଜାଣିବା ଦଳଗତ ଲଢ଼େଇରେ କିଏ ଜିତିବ, ଲାୟନ୍ ନା ହାଏନା। 1. ସେମାନଙ୍କ ମଧ୍ୟରେ ଏହି ଲଢ଼େଇ ମୁଖ୍ୟତଃ ଖାଦ୍ୟ ଏବଂ ନିଜର ଅଞ୍ଚଳ ପାଇଁ ହୋଇଥାଏ। ହଇନାମାନେ ସାଧାରଣତଃ ଦଳଗତ ଭାବେ ରୁହନ୍ତି, ଯେଉଁଥିରେ 80 ଜଣ ସଦସ୍ୟ ରହିଥାନ୍ତି। ଯଦି ହଇନାମାନଙ୍କ ସଂଖ୍ୟା ସିଂହମାନଙ୍କ ତୁଳନାରେ ଯଥେଷ୍ଟ ଅଧିକ ହୁଏ, ତେବେ ସିଂହମାନଙ୍କ ଶିକାର ଛଡ଼େଇ ନେଇଥାନ୍ତି। 2. ଏହି ଲଢ଼େଇରେ ଏକ ବୟସ୍କ ସିଂହ ହଇନାଙ୍କ ତୁଳନାରେ ବହୁତ ଶକ୍ତିଶାଳୀ, ବିଶେଷ କରି ଅଣ୍ଡିରା ସିଂହ ଉପସ୍ଥିତିରେ ହଇନାମାନଙ୍କ ପାଇଁ ବଡ଼ ବିପଦ ସୃଷ୍ଟି କରିଥାଏ ଏବଂ ଅଧିକାଂଶ ସମୟରେ ହଇନାମାନେ ଅଣ୍ଡିରା ସିଂହକୁ ଦେଖିଲେ ପଛଘୁଞ୍ଚା ଦେଇଥାନ୍ତି। 3. ସିଂହମାନଙ୍କ ଦଳରେ ସାଧାରଣତଃ ଅଣ୍ଡିରା ସିଂହମାନେ ଶାସନ କରନ୍ତି, କିନ୍ତୁ ହଇନାମାନଙ୍କ ଦଳରେ ମାଇ ହଇନାମାନେ ମୁଖ୍ୟ ରୁହନ୍ତି। ହଇନାମାନଙ୍କ କ୍ଷେତ୍ରରେ ମାଇ ହଇନାମାନେ ଅଣ୍ଡିରା ହଇନାମାନଙ୍କ ଅପେକ୍ଷା ଅଧିକ ବଡ଼ ଏବଂ ଶକ୍ତିଶାଳୀ ହୋଇଥାନ୍ତି। 4. ହଇନାମାନେ ସେମାନଙ୍କର ହାସ୍ୟ ଏବଂ ଶବ୍ଦ ମାଧ୍ୟମରେ ପରସ୍ପର ସହ ଯୋଗାଯୋଗ କରନ୍ତି ଏବଂ ଗୋଷ୍ଠୀଗତ ଭାବେ ଆକ୍ରମଣ କରନ୍ତି। ସେମାନେ ଅନେକ ସମୟରେ ସିଂହମାନଙ୍କୁ କ୍ଲାନ୍ତ କରି ସେମାନଙ୍କର ଶିକାର ଛଡ଼ାଇବାକୁ ଚେଷ୍ଟା କରନ୍ତି। ସାଧାରଣତଃ ଏହି ଲଢ଼େଇର ଫଳାଫଳ ପରିସ୍ଥିତି ଏବଂ ଦୁଇ ଗୋଷ୍ଠୀର ସଦସ୍ୟ ସଂଖ୍ୟା ଉପରେ ନିର୍ଭର କରେ।